ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଫ୍ୟାସନ୍ କିଙ୍ଗ୍ ଦ ନମ୍ବର ୱାନ୍ ଗାର୍ମେଣ୍ଟ ସପ୍ ରଜାନଗର ଛକ ମେନ୍ ରୋଡ୍ ଜୟପୁର। ରାଲି କଲୁ, ପ୍ରସେସନ୍ରେ ଆସିଲୁ, ଏକଦମ ବର୍ତ୍ତମାନ ଆସିକିରି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଜୟପୁର ଗୋଟେ ରାଜନୈତିକ ସହର, ଏଠି ଯଦି ଆଲୋଚନା ହେବ ରାଜନୀତି ବିଷୟରେ ଅଭିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚା ହେବ, ଯେମିତି ଓଡ଼ିଶାରେ ଭୁବନେଶ୍ୱର ନୁହଁ କଟକ ଗୋଟେ ରାଜନୈତିକ ସହର, କଟକ ଯଦି ରାଜନୀତି ବିଷୟରେ ଯାହା ଆଲୋଚନା ହେବ ସେ ସମଗ୍ର ଓଡ଼ିଶାରେ ଆଲୋଚନା ହେବ, ସେଥିପାଇଁ ମୁଁ ଜୟପୁରକୁ ବାଛିଲି। ଟାର୍ଗେଟ ତିନିଟା ଯାକ ଦଳ ରହିବେ, କଂଗ୍ରେସ, ବିଜେଡ଼ି, ବିଜେପି, କାରଣ ଏମାନେ ସମସ୍ତେ ଏକ ସାଧାରଣ ଲୋକଙ୍କୁ ଏମାନେ ନ୍ୟାୟ ଦେଇନାହାନ୍ତି, କୌଣସି ଦଳ ଦେଇନି, କେବଳ ଭୋଟ ରାଜନୀତି କରିଛନ୍ତି। ଏବଂ ଓଡ଼ିଶାର ଆପଣଙ୍କ ପ୍ରଶ୍ନ, ଓଡ଼ିଶାର ଯେଉଁ ଜନଜୀବନର ଚିତ୍ର ଅଛି ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ, ଏବଂ ବହୁଜନ ସମାଜ ପାର୍ଟିର ଯେଉଁ ବିଚାରଧାରା ଅଛି ତାକୁ ନେଇକରି ଯିବୁ ଆମେ। ଚର୍ଚ୍ଚା ହେଉଛି ଯେ ଆପଣ ଭାଲୁବାବୁଙ୍କୁ କାଉଣ୍ଟର କରିବାକୁ ହିଁ ଜୟପୁରରେ ଠିଆ ହୋଇଛନ୍ତି। ଭାଲୁବାବୁ କ'ଣଟା ସମ୍ରାଟ କୃଷ୍ଣ ଚକରିଆ କ'ଣ? ଆପଣ ରାଜନୈତିକ ମୋର ପୃଷ୍ଠଭୂମି ଦେଖନ୍ତୁ, 72 ବର୍ଷ ମାନେ ଇଏ ବୟସ ମାନେ ରାଜନୀତି ଭିତରେ ସ୍ୱାଧୀନତା ପରେ କେହି 8 ମାସ ପୂର୍ବରୁ ଏଠି ବିଧାୟକ ପଦରୁ ଇସ୍ତଫା ଦେଇଛି କୌଣସି କାରଣ ନଥାଇକିରି। ମୁଁ ଗୋଟେ କୁନ୍ଦୁଲି ଝିଅ, ଗୋଟେ ନାବାଳିକାର ସ୍ୱାଭିମାନ ଆତ୍ମସମ୍ମାନ ଏବଂ ତାକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଧାୟକ ପଦରୁ ଇସ୍ତଫା ଦେଲି, କିଏ ଅଛି? ଏବଂ ରେଭେନ୍ସା କଲେଜର ଜେନେରାଲ ସେକ୍ରେଟାରୀ ଥିଲି, କୋରାପୁଟ ଜିଲ୍ଲାର ହରିଶ୍ଚନ୍ଦ୍ର ବକ୍ସି ପାତ୍ର ଥିଲେ ରେଭେନ୍ସା କଲେଜ ପ୍ରେସିଡେଣ୍ଟ 67, ତାପରେ 91 ରେଭେନ୍ସା କଲେଜ ଜେନେରାଲ ସେକ୍ରେଟାରୀ, ମୁଁ କାହାକୁ ହରାଇବା ପାଇଁ ଆସିବି ଏଠିକି? ପଞ୍ଚାୟତ ନିର୍ବାଚନରେ କାହିଁକି ତାହେଲେ ଆପଣ ହାରିଗଲେ? ଆପଣଙ୍କ ହାତ ଚିହ୍ନ ମିଳିଥିଲା କଂଗ୍ରେସର ତରଫରୁ ପ୍ରାର୍ଥୀ, କାହିଁକି ହାରିଗଲି, କାହିଁକି ଜିତିଥିଲେ, କ'ଣ କରି ଜିତିଥିଲେ? ଜୟପୁର ବି ହାରିଲେ, ଓଡ଼ିଶା ସାରା ହାରିଲୁ, ଲୋକମତ ଜନମତ, ବର୍ତ୍ତମାନ ମୁଁ ଠିଆ ହେଇଛି, ହାରିଗଲେ କ'ଣ ଅସୁବିଧା ହେଉଛି? ଲୋକମତ ଜନମତ, ଲୋକ ବିଚାର କରିବେ କାହାକୁ ଭୋଟ ଦେବେ, କାହାକୁ ନେତା କରିବେ। ନାଇଁ ଦେଖନ୍ତୁ, ମୁଁ ତ ମେଣ୍ଟ କରିବା ପାଇଁ ଘୋଷଣା କରିଥିଲୁ, କିନ୍ତୁ ବୋଧେ ତାଙ୍କର କ'ଣ ତା ଭିତରେ ବିଚାର ହେଇଥିବ, କିନ୍ତୁ ଆଜି ବି ମୁଁ ଜାଣିନି ଯେ ଏସ୍ପି ଏଠି ନାମାଙ୍କନ ପତ୍ର ଦାଖଲ କଲା ବୋଲି। ସାର୍ ପ୍ରସଙ୍ଗ କ'ଣ ରହିବ ଜୟପୁରର ସ୍ଥାନୀୟ? ମୁଁ କେବଳ ଜୟପୁରର ସ୍ଥାନୀୟ ପ୍ରସଙ୍ଗ ନାହିଁ, ଓଡ଼ିଶାର ଯେଉଁ ଜନଜୀବନର ଚିତ୍ର ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ମୁଁ ଲିଫ୍ଲେଟ୍ ଖଣ୍ଡେ ବି କରିଛି, ଆପଣ ତାକୁ ଦେଖିବେ ସେ ଲିଫ୍ଲେଟ୍କୁ। ଆପଣ ଖାଲି ଜୟପୁର ଲଢ଼ୁଛନ୍ତି ନା କହୁଥିଲେ ଓଡ଼ିଶାର ଲୋକସଭାରେ ଲଢ଼ିବୁ? ନାଇଁ ନାଇଁ, ଆପଣଙ୍କର ବ୍ୟକ୍ତିଗତ ଭାବେ ଆପଣ ନାଇଁ ଭୁବନେଶ୍ୱର ବିଚାର କରିବି, ମୁଁ ତାପରେ ବହୁତ ସମୟ ଅଛି। ଆପଣଙ୍କର ସ୍ତ୍ରୀ ମଧ୍ୟ ଲକ୍ଷ୍ମୀପୁର ଲଢ଼ୁଛନ୍ତି? ମୋ ସ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ଝିଅ, ଲକ୍ଷ୍ମୀପୁରର ବହୁ, ସେ ଲକ୍ଷ୍ମୀପୁର ଲଢ଼ିବା ପାଇଁ ଚାହିଁଲେ ବର୍ତ୍ତମାନ ଲକ୍ଷ୍ମୀପୁର ଲଢ଼ୁଛନ୍ତି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ରାଜ, ମୋର ବିଚାରରେ ରାଜନୀତିକର ଏଣ୍ଡ ଏମ୍ଏଲ୍ଏ ହେବା ଏମ୍ପି ହେବା ନୁହଁ, ଇଏ ତ ପ୍ରତିନିଧି ହେଉଛୁ, ନେତା ହେବା ପାଇଁ ଚାହୁଁଛି ମୁଁ, ମୋତେ ମୋର ବିଚାରଧାରାକୁ ନେଇକରି ଲୋକ ମୋତେ ଫଲୋ କରିବେ, ମୁଁ ତାହା ହେବା ପାଇଁ ଚାହୁଁଛି। ପ୍ରତିନିଧିକି କ'ଣ ପ୍ରତିନିଧି ହେଲି ମୁଁ? ଆପଣ ଭାବୁଛନ୍ତି କି ବର୍ତ୍ତମାନ ଆପଣ ନେତା ହେଇପାରିଛନ୍ତି ଜୟପୁର ପରି? ନିଶ୍ଚିତ ଭାବରେ ଭୁବନେଶ୍ୱରରେ କେନ୍ଦ୍ରାପଡ଼ାରେ ମିଟିଂ କରୁଛି ମୁଁ, ଯେଉଁଠି 5,000 ମୁଁ ଏକ୍ସପେକ୍ଟ କରୁଛି, 15,000 ଲୋକ ଆସୁଛନ୍ତି, ନେତା ନୁହଁ ତ କ'ଣ? ଅନ୍ୟ ଦଳ ସବୁ ପଇସା ପତ୍ରରେ ଗାଡ଼ି ଭଡ଼ା କରି ଆଣୁଛନ୍ତି, ଆଜି ମଧ୍ୟ ଆମର 5,000 ଲୋକ ଆସିଥିଲେ, ନିଜ ସ୍ୱଇଚ୍ଛାରେ ଆସିଥିଲେ। ଗୋଟେ ଚର୍ଚ୍ଚା ହେଉଛି ଆପଣ କିଛି ଦିନ ପୂର୍ବରୁ ବିଜେଡି ନେତା ଯିଏ ରହିଛନ୍ତି ରବିନନ୍ଦ ଘରକୁ ଯାଇଥିଲେ, 2 ଘଣ୍ଟା ଆଲୋଚନା କରିଥିଲେ, କ'ଣ ଆଲୋଚନା ହେଇଥିଲା, ସେ କ'ଣ କହିଥିଲେ? ଏ ଯଦି ପ୍ରମାଣ ଯଦି କିଏ କରିଦେବ ମୁଁ ରାଜନୀତି ଛାଡ଼ିଦେବି, କିନ୍ତୁ କାର ଧମ୍ ଯଦି ଅଛି ପ୍ରମାଣ କରୁ। ଏବଂ ଯଦି ଏଭଳି ମାନେ ଅବାନ୍ତର ପ୍ରଶ୍ନ ଆପଣମାନେ ବି ଯେଉଁ ପଚାରୁଛନ୍ତି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ସେଥିରୁ ବି ଆପଣମାନେ ମଧ୍ୟ କ୍ଷାନ୍ତ ରୁହନ୍ତୁ। ସ୍ପେକୁଲେସନ୍କୁ ହୁ କେୟାର ସ୍ପେକୁଲେସନ୍, କାହା ପାଖରେ ପ୍ରମାଣ ଅଛି ମୋତେ କହୁନାହାନ୍ତି। ରବିନନ୍ଦ ଜଣେ ବିରୋଧୀ ଦଳର ନେତା, ମୁଁ ମଧ୍ୟ ଗୋଟେ ଦଳର ନେତା, ଆମେ କେଉଁଠି ଭେଟିବୁ, କଥାବାର୍ତ୍ତା ଯଦି ହେଇଗଲୁ, ବ୍ୟକ୍ତିଗତ ତ କାହାର ଶତ୍ରୁତା ନାହିଁ, ବିଲକୁଲ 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 ତାଙ୍କ ଘରକୁ ଯିବାର ପ୍ରଶ୍ନ ଉଠୁନି, ମୁଁ କେବେ ଯାଇନି, ଆବଶ୍ୟକ ପଡ଼ିଲେ କେତେବେଳେ ଯିବି। କିନ୍ତୁ ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ, ଇଏ ଆପଣ ଗୋଟେ ଭୁଲ ପ୍ରଶ୍ନ କଲେ, ବିଲକୁଲ ନ ଜାଣିକିରି ପ୍ରଶ୍ନ କଲେ ଆପଣ। ଏଇଟା ପ୍ରଦୀପ ମାଝୀ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ କି ଆପଣଙ୍କୁ ମାନେ ଠିଆ ହେବା ପାଇଁ କିଛି କହିଥିଲେ? ଯେହେତୁ ଆପଣଙ୍କର ପୂର୍ବ ପ୍ରଦୀପ ମାଝୀ କ'ଣ ମୋର ନେତା,
ପ୍ରଦୀପ ମାଝୀ ମୋର ନେତା, ମୋର ସାନ ଭାଇ, ସେ ବୟସରେ ବହୁତ କମ୍ ହେବ, ଶିକ୍ଷାରେ ବି କମ୍ ହେବ। ପ୍ରଦୀପ ମାଝୀଙ୍କର ମାନେ କଥାରେ ମୁଁ ନିର୍ବାଚନ ଲଢ଼ୁଛି ନା ରାଜନୀତି କରୁଛି? ପ୍ରଦୀପ ମାଝୀ ମୋତେ କହିଥିଲେ ବିଏସ୍ପିକୁ ଯାଅ ବୋଲି, ନା ରବୀନ୍ଦ୍ର କହିଥିଲେ ମୋତେ ବିଏସ୍ପିକୁ ଯାଅ ବୋଲି। ବିଜୟ ସମ୍ଭାବନା ଅସମ୍ଭାବନା ଦିଲ୍ଲୀ କେଜରିୱାଲଙ୍କୁ କିଏ ଜାଣିଥିଲା? ବୁଥ୍ କମିଟି ନଥିଲା, ପଛିକିରି ନେଇଗଲେ। ଏ ତ ବିଚାରଧାରା କଥା, ଲୋକ ବୁଝିବେ ଯଦି ଭୋଟ୍ ଦେବେ, ବୁଝିବେନି ଭୋଟ୍ ଦେବେନି।